ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବିନ୍ଦୁସାଗର। ତ ଆ କୂଳରେ ଆମେ ପ୍ରାୟ ସବୁ ସାଙ୍ଗମାନେ ଯେତେବେଳେ ଫ୍ରି ହଉ ଟିକେ ଗପସପ୍ କରିବା ପାଇଁ ଏଠି ଆସି ସମସ୍ତେ ବସୁ। ତ ସେଥିଲାଗି ଆଜି ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଆମେ ସାଙ୍ଗମାନେ ସବୁ ଛୁଟି ଦିନରେ କ'ଣ କରୁ, ପ୍ରାୟ ସମସ୍ତଙ୍କର ଟିକେ ସମୟ ମିଳିଲେ ଏଠି ଆସି ଆମେ ସମସ୍ତେ ଟିକେ ବସି ଟିକେ ଗପସପ୍ କରୁ। ତେବେ ଦେଖନ୍ତୁ, ଏବେ ଆସିଗଲା ଆମର ବଳିଆ। ଆପଣମାନେ ସବୁ ଭିଡ଼ିଓରେ ୟାକୁ ଦେଖୁଥିବେ। ତାପରେ ଏବେ ଆସିବ ସୁଶ୍ରୀ। ଦେଖନ୍ତୁ, ଏଠି ସୁଶ୍ରୀ ବି ଆସିକି ପହଞ୍ଚିଗଲାଣି। ଆମେ ଆସିକି ବସିଥିଲୁ, ମୁଁ ଆଉ ହଜବେଣ୍ଡ, ତାପରେ ଏମାନେ ଆସିକି ପହଞ୍ଚିଲେ। ୟାକୁ ବି ଆପଣମାନେ ମୋ ଭିଡ଼ିଓରେ ସବୁ ଭିଡ଼ିଓରେ ଦେଖିପାରୁଥିବେ। ତ ଏବେ ଆସିଲା ଦୀପିକା ଆଉ ତାଙ୍କ ହଜବେଣ୍ଡ। ତ ସେ ଦୁଇ ଜଣ ବି ଆସିକି ଏଠି ପହଞ୍ଚିଗଲେଣି। ତ ଏବେ ଆମର ଷ୍ଟାର୍ଟ ହେଇଯିବ ଟିକେ ଗପସପ୍, ଟିକେ ଚିଲ୍ବିଲ୍ କରିବୁ, ତାପରେ ଟିକେ କିଛି ସମୟ ବସି ଗପି ଖାଇପିଇକି ତାପରେ ପୁଣି ଘରକୁ ପଳେଇବୁ। ତମେ କ'ଣ ପିଇବ ପ୍ରିୟ? ତମେ କ'ଣ ପିଇବ ପ୍ରିୟ? ଆମେ ଚା ପିଇବୁନୁ, ପିଇବୁ ଦୀପିକାର ମୋର ଲସି। ଭାଇ ଯାଇଛନ୍ତି ଲସି ଆଣିବାକୁ। ଲସି ମାନେ ରାବୁଡ଼ି ଗଲା ନୁହଁ, ନର୍ମାଲ ଲସି। ନର୍ମାଲ ଲସି ପିଉ। ବସିକି ପୁରା ଗପସପ୍, ସୁଶ୍ରୀ ଚୁଟି ସଜାଡ଼ୁଛି, କିଛି କାମ ମନ ନାହିଁ। ତା ଲୋକ ତାଙ୍କ ପାଖକୁ ଯିବା। ଫଟୋ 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 ପୋଜ୍ ଦିଅ, ପୋଜ୍ ଦିଅ। ବର୍ଷା ହେଲା, ସେଥିଲାଗି ଆମେ ଆଉ ରହିପାରିଲୁନୁ, ଘରୁ କେବେ ବାହାରୁଛୁ। ଅଲଗା ସାଙ୍ଗମାନଙ୍କର କାମ ଥିଲା, ସେଥିଲାଗି ସେମାନେ ଆସିପାରିଲେନି। ନେକ୍ସଟ କେବେ ବ୍ଲଗ୍ ବନେଇଲେ ସେମାନଙ୍କୁ ଏଥିରେ ଆଡ଼୍ କରେଇବି। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।